ସକାଳର ବ୍ରେକଫାଷ୍ଟରେ ମୁଁ ବନେଇଥିଲି ଆମର ଚାଉମିନ। ସେ ବି ପୁରା ମାନେ ସିମ୍ପଲରେ ମାନେ କିଛି ବି ପଡ଼ିନି, କେବଳ ଟମାଟୋ ସସ୍ ଫସ୍ଟା ବି ଆମେ କେବଳ ଶାଶୁ ବୋହୂ ହିଁ ଖାଇବୁ। ଆଜି ଗୁନୁଙ୍କର ଆଇଟମ୍ ହେଇଛି, ମାନେ ମୋ ଝିଅ ଖାଇବ ଆଜି ଏଠି ଭାତ, ତାପରେ ଏଇଟା ଦେଖୁନ ତାର ମାଛ ପୋଡ଼ା ହେଇଛି, ତାପରେ ଏଇଠି ତାର ଅଣ୍ଡା। ପୁରା ତାର ସଣ୍ଡେଟା ପୁରା ଜମିଯିବ ଆଉ। ଆଜି ଆମର ଲଞ୍ଚରେ କ'ଣ ହେଇଛି ଚାଲନ୍ତୁ ଦେଖିବା। ଏଇଠି ଦେଖନ୍ତୁ କୋବି ତରକାରୀ, ତାପରେ ଏଇଟା ହେଉଛି କୋବି ଶାଗ ଭଜା ହେଇଛି, ତାପରେ ଭାତ। ଚାଲନ୍ତୁ ଖାଇବା। ଚାଲନ୍ତୁ ବର୍ତ୍ତମାନ ଖାଇବା। ମୁଁ ତ ସଣ୍ଡେରେ କିଛି ବି ନନଭେଜ୍ ଖାଇନି, ଆପଣମାନେ ଖାଆନ୍ତୁ ନା ନାହିଁ କମେଣ୍ଟରେ କହିବେ।